आज काम न जाइकी दाढ़ी निश सब कटा हो ना 9टार उठब काम हो बहुत तुम कौन बाज ହେଇଗଲା ନା ହେଇନି ଆପଲ ସେ କିଏ ମୁହଁ ଦେଖି ହେଇଗଲା ନା ହେଇନି ବୋଉ ହେଇଗଲା ନା ହେଇନି ଆଲୋ ଭଜା ହେଇନି घंटा हेरा तुम कि बजा बाजुच आ तुम कौन टुकुला बुढ़ीटा पूरा मु गछ लगे ମାଛ ବନେଇଲା ମାଛ ଭାଜିଲା ମାଛ ଆଉ ଛୁଇଁ ଭଳିଆ ତାକୁ ଆଉ ଜଣେ ଫୋନ୍ ଦେଖୁଛି ଫୋନ୍ ଶୁଣୁଛି ଦାଢ଼ି କଟା ହେଉଛି ପାର୍ଲର ଯିବନି ପଇସା କଟେଇ ଯିବ କି ମୁହଁ ପୁଅ ଚିକେନ ତିଆରି କଲନି ରାତିରେ କରିବା ତମ ବାପା କୁଆଡ଼େ ଯିବେ ମୋ ନକା କଣ୍ଟା କହିଛି କି ଆଣିକି ନାକ କାଟୁଛନ୍ତି ନକା ନାକ ପୁଡ଼ିବନି ଟିକେ ଟିକେ ପୋଡ଼ା ହେଉଛି ନା ଜୋରେ ଜାଣିପାରିଲେ ବୋଲି ତ ପାଣି ମରା ହେଇକି ଦାଢ଼ି କଟା ହବ ଦାଢ଼ିଟା ଅତି ଭଲ ଦେଖାଯାଉଛି ପୁଣି मुझे भल नहीं लगता मुझे लागेता नख काटले ना दाढ़ी काटले नगोड़ नख कटा काम न जाइए ये सब काम सुमा मैडम देखो काटुचंती नख मोर दे काट काट बस कर तीन छुट्टी